ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଇଚ୍ଛା ହେଲା ନିଜର କିଛି ମନ କଥା ସେୟାର କରିବା ପାଇଁ। ଆମ ଘରେ ଯେତେବେଳେ କିଛି ଭଲ ଖାଇବା ହୁଏ, ଚିକେନ୍ ହଉ, ମାଛ ହଉ, କିଛି ବି ଭଲ ଖାଇବା ହୁଏ, ବୋଉ ସେତେବେଳେ ଆମକୁ ଚିକେନ୍ କଷା ବାହାର କରିକି ଦିଏ, କିନ୍ତୁ ସେ ନିଜେ କେବେ ବି ଖାଏନି। ଆମେ ତାକୁ ଯେତେବେଳେ କହୁ, ବୋଉ ତୁ ଖାଇବୁନି? ସେ କହେ, ନାଇଁ ନାଇଁ, ମୁଁ ସେଗୁଡ଼ା ଖାଏନି, ତମେମାନେ ଖାଅ। କି ବାହାରୁ କିଛି ଖାଇବା ଆସିବ ଯଦି, କହିବ ମୁଁ ବାହାର ଖାଇବା ଖାଏନି, ତମେମାନେ ଖାଅ। ସେତେବେଳେ ମୁଁ ବୁଝିପାରୁନଥିଲି, ହେଲେ ଆଜି ମୁଁ ଯେତେବେଳେ ନିଜେ ଗୋଟେ ମା' ହେଲି ନା, ବୁଝିପାରିଲି ଗୋଟେ ମା' ନିଜର ଇଚ୍ଛା ଛାଡ଼ି ଛୁଆର ପେଟ ଭରି ଖାଇଲେ ହିଁ ଖୁସି ହୁଏ। ସେଥିପାଇଁ ସେ ନିଜ ଖାଇବା ହିଁ ତା ପିଲାକୁ ଖାଇବାକୁ ଦିଏ କି ତା ପିଲା ଖାଉ ଆଉ ତା ପିଲା ପେଟ ଭରିକି ହିଁ ଖାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରାଧେ ରାଧେ।